କୋଣାର୍କ ଏନ୍ଏସିଠାରେ ବ୍ୟବସାୟୀଙ୍କୁ ମୀନା ବଜାର ପ୍ଲଟ୍ ବଣ୍ଟନ ପ୍ରସଙ୍ଗ। ଖବରରୁ ପ୍ରକାଶ କି, କୋଣାର୍କ ଏନ୍ଏସି ଅଞ୍ଚଳରେ କୋଣାର୍କ ମହୋତ୍ସବ 2022 ଡିସେମ୍ବର 1ରୁ ଡିସେମ୍ବର 5 ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଏହି ଉତ୍ସବ ଚାଲିବାକୁ ଥିବା ବେଳେ ମୀନା ବଜାର ପାଇଁ ଏନ୍ଏସି ପକ୍ଷରୁ ବ୍ୟବସାୟୀଙ୍କମାନଙ୍କ ପାଇଁ ପ୍ଲଟ୍ ବଣ୍ଟନରେ ଦୀର୍ଘ 10 ଦିନ ହେବ ପ୍ରଶାସନିକ କ୍ଷେତ୍ରରେ ଅବହେଳା ହୋଇଥିବା ଯୋଗୁଁ ପୁରୀ ଜିଲ୍ଲା ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ଗତ 28 ତାରିଖରେ ଲଟେରୀ ମାଧ୍ୟମରେ ପ୍ଲଟ୍ ବଣ୍ଟନ ହେବାକୁ ଥିବାବେଳେ ଗତ 28 ତାରିଖ ସୋମବାର ସନ୍ଧ୍ୟାରେ ପ୍ଲଟ୍ ବଣ୍ଟନରେ ବିଳମ୍ବ ହେବା ଯୋଗୁଁ ବ୍ୟବସାୟୀଙ୍କ ପକ୍ଷରୁ ଉତ୍ତେଜନା ବୃଦ୍ଧି ପାଇଥିଲା। ଘଟଣାସ୍ଥଳରେ ସୋମବାର ରାତ୍ର 10 ଘଟିକା ସମୟରେ ପୁରୀ ଜିଲ୍ଲା ଉପଜିଲ୍ଲାପାଳ ଦିଲ୍ଲୀପ ମହାପାତ୍ର, ଗୋପ ତହସିଲଦାର ଏସ୍ କେ ସାଗିର, କୋଣାର୍କ ଏନ୍ଏସି ଭାରପ୍ରାପ୍ତ ଅଧିକାରୀ ସତ୍ୟଜିତ ମିଶ୍ର, କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୋଟ 623ଟି ପ୍ଲଟ୍ ବଣ୍ଟନ ହେବାକୁ ଥିବା ବେଳେ 321ଟି ପ୍ଲଟ୍ ଲଟେରୀ ମାଧ୍ୟମରେ ସ୍ଥାନୀୟ ମିଡ଼ିଆ ପ୍ରତିନିଧିମାନଙ୍କ ସହଯୋଗରେ ଏନ୍ଏସି କାର୍ଯ୍ୟାଳୟ ପରିସର ମଧ୍ୟରେ ରାତ୍ର 1 ଘଟିକା ସମୟରେ ପ୍ଲଟ୍ ବଣ୍ଟନ କାର୍ଯ୍ୟ ଶେଷ ହୋଇଥିଲା। ସମୟରେ କୋଣାର୍କ ଏନ୍ଏସି ପରିସର ମଧ୍ୟରେ ପ୍ଲଟ୍ ବଣ୍ଟନ କରାଯିବା ନେଇ କୋଣାର୍କ ଏନ୍ଏସି ଭାରପ୍ରାପ୍ତ ଅଧିକାରୀ ସତ୍ୟଜିତ ମିଶ୍ର ପ୍ରକାଶ କରିଥିବା ପ୍ରାପ୍ତ ଖବରରୁ ପ୍ରକାଶ।